ଏଥର କିଏ କାହାକୁ କରିବ ବ୍ଲାକ୍ମେଲ୍ ତାହା ତ ଆଗକୁ ଜଣାପଡ଼ିବ। ଫ୍ଲୋର୍କୁ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଫିଲ୍ମ ବ୍ଲାକ୍ମେଲ୍। ଏଥିରେ ଲିଡ୍ କ୍ୟାରେକ୍ଟରରେ ଦେଖିବାକୁ ମିଳିବ ଅର୍ଦ୍ଧେନ୍ଦୁ, ତମନ୍ନା ଏବଂ ଆହାନାଙ୍କୁ। ଏହି ସିନେମାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅମିତ। ଆଗକୁ ଅଲିଉଡ୍ ଇଣ୍ଡଷ୍ଟ୍ରିକୁ ଫିଲ୍ମ ବ୍ଲାକ୍ମେଲ୍ ଆସିବାକୁ ଯାଉଛି। ଫିଲ୍ମର ଡ୍ରାମା ପାର୍ଟର ସୁଟିଂ ଶେଷ ହୋଇଛି। ଏବେ ସିନେମାର ସଙ୍ଗର ସୁଟିଂ ଚାଲିଛି। ଏହି ଫିଲ୍ମରେ ଦର୍ଶକ ଲିଡ୍ କ୍ୟାରେକ୍ଟରରେ ଅର୍ଦ୍ଧେନ୍ଦୁ, ତମନ୍ନା ଏବଂ ଆହାନାଙ୍କୁ ଦେଖିବାକୁ ପାଇବେ। ଏହି ଫିଲ୍ମର ଦୁଇ ନାୟିକା ରୋମାନ୍ସ କରିବେ ଜଣେ ନାୟକଙ୍କ ସହିତ। ସେହି ନାୟକ ହେଲେ ଅର୍ଦ୍ଧେନ୍ଦୁ। ଅର୍ଦ୍ଧେନ୍ଦୁଙ୍କ ଏହା ହେଉଛି ଦ୍ୱିତୀୟ ସିନେମା। ଆଗରୁ ଅର୍ଦ୍ଧେନ୍ଦୁଙ୍କ ସିନେମା ଟପୋରୀ ରିଲିଜ୍ ହୋଇଥିଲା। ଏବେ ନୂଆ ରୂପରେ, ନୂଆ ରଙ୍ଗରେ ଦର୍ଶକ ଅର୍ଦ୍ଧେନ୍ଦୁଙ୍କୁ ଦେଖିବାକୁ ପାଇବେ। ସିନେମାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅମିତ। ଏକ ଡିଫରେଣ୍ଟ କାହାଣୀକୁ ନେଇ ସିନେମାକୁ ନିର୍ମାଣ କରାଯାଇଛି। ନାଁଟା ବି ବହୁତ ଡିଫରେଣ୍ଟ, ବ୍ଲାକ୍ମେଲ୍। କିଏ କାହାକୁ ବ୍ଲାକ୍ମେଲ୍ କରୁଛି କ'ଣ, ସେଇଟା ତ ମେନ୍ ସସ୍ପେନ୍ସ ମୁଭିର। ସେଇଟା ମୁଭି ରିଲିଜ୍ ହେଲା ପରେ ଆପଣ ଜାଣିଯିବେ, ଦେଖିବେ। ଆଉ ସେଇଟା ଯଦି ମୁଁ ଏବେ କହିଦେବି କି ସସ୍ପେନ୍ସଟା କ'ଣ, ବ୍ଲାକ୍ମେଲ୍ କିଏ କାହାକୁ ବ୍ଲାକ୍ମେଲ୍ କରୁଛି, ତ ଭଲ ଲାଗିବନି, ମଜାଟା ସରିଯିବ। ସୋ ଏଇ କ୍ୱେଶ୍ଚନ୍ଟା ଏଇଠି ଥାଉ। ମୋର ଦୁଇଟା କ୍ୟାରେକ୍ଟର ଦେଖିବେ, ଗୋଟେ ବିନ୍ଦାସ କ୍ୟାରେକ୍ଟର, ଗୋଟେ ବିନ୍ଦାସ, ଆଉ ଗୋଟେ ପୁରା ପ୍ରଫେସନାଲ। ତ ମୋର ଏଇଟା ଡବଲ୍ ରୋଲ୍ ଅଛି ଏ ଫିଲ୍ମରେ। ଏଥିରେ ସିଦ୍ଧାନ୍ତ ସାର୍ ଅଛନ୍ତି, ମନୋଜ ମିଶ୍ର ଅଛନ୍ତି, ଡିରେକ୍ସନ୍ ଅମିତ ସାର୍ ଯେଉଁ ଦେଉଛନ୍ତି। ଏଇଟା ଗୋଟେ ଷ୍ଟାଇଲିଶ୍ ମେକିଂ ହେଉଛି ଫିଲ୍ମଟା। ଏଥିରେ ଦର୍ଶକ ମନୋଜକୁ ନେଗେଟିଭ୍ କ୍ୟାରେକ୍ଟରରେ ଦେଖିବାକୁ ପାଇବେ। ଷ୍ଟଣ୍ଟ ଆକ୍ସନ୍ରେ ଭରପୁର ରହିଛି ଫିଲ୍ମର କାହାଣୀ। ମନୋଜ ଥିବେ ସିନେମାରେ, ଫାଇଟ୍ ସିନ୍ ନଥିବ ତାହା ତ ହୋଇପାରିବ ନାହିଁ। ଅର୍ଦ୍ଧେନ୍ଦୁ ଏବଂ ମନୋଜଙ୍କ ଏକ ଜବରଦସ୍ତ ଫାଇଟିଂ ସିନ୍ ମଧ୍ୟ ଫିଲ୍ମରେ ଦେଖିବାକୁ ମିଳିବ, ଯାହା ଦର୍ଶକଙ୍କୁ ପୁରା ଚକିତ କରିପକାଇବ। ହିରୋ ଭିଲନ୍ ଭିତରେ ଫାଇଟିଂ, ମୋର ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଅଛି। ହିରୋଇନ୍ର ଭିଣେଇର ଗୋଟେ କ୍ୟାରେକ୍ଟର, ଯିଏକି ହିରୋଇନ୍ ଉପରେ ନଜର ରଖିଛି। ତ ଏଇଭଳିଆ ଗୋଟେ ଚରିତ୍ର ସିନେମାରେ ଟିକେ ଟ୍ୱିଷ୍ଟ ଆଡ୍ କରାଯାଇଛି, ଯେତେବେଳେ ଏଣ୍ଟ୍ରି ହୋଇଛି ସିଦ୍ଧାନ୍ତ ମହାପାତ୍ରଙ୍କ। ଏଥିରେ ସିଦ୍ଧାନ୍ତଙ୍କୁ ଦର୍ଶକ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ପାଇବେ। ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ପ୍ରେମାନନ୍ଦ। ଚଳଚ୍ଚିତ୍ରର ରଙ୍ଗୋଲି ଗୀତର ଷ୍ଟୁଡିଓ ମେକିଂ ରିଲିଜ୍ ହେଉ ହେଉ ରେକର୍ଡ ବ୍ରେକ୍ କରିଛି। ସୁଟିଂ ପାଇଁ ପୁରା ଷ୍ଟାରକାଷ୍ଟକୁ ଅନେକ ପରିଶ୍ରମ କରିବାକୁ ପଡ଼ିଛି। ସିନେମାର ନାଁ ବ୍ଲାକ୍ମେଲ୍, କାହାଣୀରେ ମଧ୍ୟ ସେତିକି ଟ୍ୱିଷ୍ଟ ଆଣ୍ଡ ଟର୍ଣ୍ଣ ମଧ୍ୟ ରହିଛି, ଯାହା ରିଲିଜ୍ ପରେ ହିଁ ଜଣାପଡ଼ିବ।